ଜୟ ଜଗନ୍ନାଥ ସାଙ୍ଗମାନେ। ତ ସୋନୁକୁ ଆଜି ଟିଫିନରେ ଦେଇଥିଲି ରୁଟି ଭଜା। ହେଲେ ରୁଟି ଭଜା ଦେଖିକି ସୋନୁର କାନ୍ଦ ଆରମ୍ଭ ହେଲାଣି। ସେ ବିଲକୁଲ ରୁଟି ଭଜା ଟିଫିନ୍ ନେବନି, ନେଲେ ବି ଫେରେଇକି ଆଣୁଛି, ଖାଉନି। ତାପରେ ଆମେ ପଦାର୍ପଣ କରିଥିଲୁ ନାନୀକୁ ମୋ ବାଡ଼ିରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ପୋକଡ଼ା ଫୁଲଟାକୁ ପୁରା ଅଧା ଖାଇସାରିଲାଣି। ତାପରେ ଲେମ୍ବୁ ନଥିଲା, ତ ମୁଁ ଗଛରୁ ଲେମ୍ବୁ ତୋଳିଥିଲି। ତ ଦେଖନ୍ତୁ, ପୁଣି କେତେ ଛୋଟ ଛୋଟ ଲେମ୍ବୁ ହେଲାଣି। ତାପରେ ସଜନା ଶାଗ ଲେମ୍ବୁ ନେଇକି ଆସିଥିଲୁ। ତ ଦେଖନ୍ତୁ, କେତେ କଅଁଳି କଅଁଳି ସଜନା ଶାଗ ଏବେ ହେଇଛି। ତାପରେ ଏଠି ନାନୀକୁ ମୁଁ ବାଛିଥିଲୁ ସଜନା ଶାଗ। ସଜନା ଶାଗ ବାଛି ସାରିବା ପରେ ଏଠି ବଢ଼ା ହେଇଥିଲା ପଖାଳ। ତ ନାନୀ ଏଠି ଚକଟା ବନଉଥିଲେ, ସନ୍ତୁଳା, ଶାଗ, ଆଉ ଏଠି ଗୁଡୁଙ୍କ ପାଇଁ ମ୍ୟାଗି। କାଲି ଗୁଡୁ ଆସିଛନ୍ତି। ତ ତିନି ଜଣ ଯାକ ଏଠି ବସି ପଡ଼ିଥିଲୁ ଖାଇବୁ ବୋଲି। ତ ଖାଇସାରିକି ଯେଉଁ ଶାନ୍ତି, ଯେଉଁ ନିଦ ଆସୁଥିଲା, ହୋ ଆଉ କୁହନ୍ତୁନି। ତାପରେ ଯାଇଥିଲୁ ଲଞ୍ଚ ବନେଇବା ପାଇଁ। ତ ନାନୀ କାଲି ଇନଷ୍ଟାରୁ ଦେଖିଥିଲେ ବାଇଗଣ କୋରମା, ତ ଏଇଟା କରିବି ବୋଲି ଆଜି ମୁଁ ପ୍ରିପାରେସନ୍ କରିଥିଲି। ତ ବାଇଗଣକୁ ଏଠି କାଟି ନେଇଥିଲି, ମସଲା ବାଟି ନେଇଥିଲି। ତ ଫାଷ୍ଟ ଏଠି ବାଇଗଣକୁ ଛାଣି ଦେଇଥିଲି ହଳଦୀ ଲୁଣ ଦେଇକି, ତାପରେ କାଢ଼ି ଦେଇଥିଲି ତାକୁ। ତାପରେ ବନେଇଥିଲି ମସଲା। ମସଲା ହେଇସାରିଲା ପରେ ସେଥିରେ ବାଇଗଣ ଦେଇ ଦେଇଥିଲି। ତାପରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏମିତି ଜୁକଜୁକିଆ ଟାଇପ୍ର ହେଇଥିଲା ବାଇଗଣ କୋରମା। ତ ଆଜି ଆଇଁଷ ବାର, ତ ମାଛ ହେଇଥିଲା। ତ ଏଠି ସମସ୍ତେ ଲଞ୍ଚ କରିସାରିବା ପରେ ଆମେ ଲଞ୍ଚ କରିଥିଲୁ। ସତରେ ବାଇଗଣଟା ବହୁତ ଟେଷ୍ଟି ହେଇଥିଲା। ତାପରେ ସନ୍ଧ୍ୟାରେ ଅଣା ହେଇଥିଲା ଗୁପଚୁପ୍। ତ ଏଠି ମୁଁ ସୋନୁକୁ ନେଇକି ଦେଇଥିଲି ଖାଇବ ବୋଲି। ସୋନୁ ଖାଇସାରିଲା ପରେ ଆମେ ଖାଇଥିଲୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ।